ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହାପି ପଖାଳ ଦିବସ। ଏହି ପଖାଳ ଦିବସ ପାଇଁ ଆମେ ତିଆରି କରିବା ଦହି ଦିଆ ଛୁଙ୍କ ପଖାଳ। ମୁଁ ପଖାଳ ତିଆରି କରିଦେଇଛି, ସେଥିରେ କେମିତି ଛୁଙ୍କ ଦେଉଛି ଦେଖନ୍ତୁ। ମୁଁ ଏଇସବୁ ଜିନିଷ ନେଇଛି ଛୁଙ୍କ ଦେବା ପାଇଁ। ମୁଁ ପ୍ରଥମେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖୁଛି। ଭୃସଙ୍ଗ ପତ୍ର ନେବା, ଆମ୍ବ କଷି ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି। ତଡ଼କା ପ୍ୟାନରେ ତେଲ ଦେବା। ଏବେ ତେଲ ଗରମ ହେଲା ପରେ ସୋରିଷ ଦେଉଛି 1 ଚାମଚ, କଞ୍ଚା ଲଙ୍କା ଦେବା, ଅଦାକୁ ଛୋଟ ଛୋଟ କରି କାଟିକି ରଖିଛି ତାକୁ ଦେଉଛି, ଭୃସଙ୍ଗ ପତ୍ର ଦେଇଦେବା। ଭଲସେ ଭାଜିଦେବା। ତାକୁ ଏବେ ଦହି ପଖାଳ ଉପରେ ଛୁଙ୍କ ଦେଇଦେବା। ଆମର ପ୍ରସ୍ତୁତ ହୋଇଗଲା ଦହି ଦିଆ ଛୁଙ୍କ ପଖାଳ। ତା ଉପରେ ମୁଁ ଛୋଟ ଛୋଟ କାକୁଡ଼ି କାଟିକି ସବୁ ଦେଇଛି। ତା ସହିତ ମୁଁ ଏଇସବୁ ଆଇଟମ୍ ନେଇଛି। ଶାଗ ଭଜା ନେଇଛି, ମସଲା ଦିଆ ସଜନା ଛୁଇଁ ଭଜା, ଆଉ ତା ସାଙ୍ଗରେ ତିଆରି କରିଛି ପକୁଡ଼ି। ଆଉ ବଡ଼ିଚୁରା। ଆପଣମାନେ ପଖାଳ ଦିବସକୁ ଏନ୍ଜୟ କରନ୍ତୁ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ହାପି ପଖାଳ ଦିବସ।